ଚତୁଃପଞ୍ଚାଶତୋଧ୍ୟାୟ ଶ୍ରୀଶୁକୋବାଚ। ଏବେ ହେ ଶୁଣ ନରନାଥ ରାମ ଗୋବିନ୍ଦଙ୍କ ଚରିତ। କୃଷ୍ଣ ଯେ କଂସକୁ ମାଇଲେ ତାହାର ବେନି ନାରୀ ଥିଲେ ହେତି ପ୍ରହତି ନାମ ଦୁଇ। ସ୍ୱାମୀ ମରଣେ ଦୁଃଖ ପାଇ ବିଧବା କଷ୍ଟ ଗୁରୁ ଚିନ୍ତା। ସେ ଜରାସନ୍ଧର ଦୁହିତା କାନ୍ଦି କହିଲେ ପିତା ଆଗେ ନିଜ ଜନନୀ ଘେନି ସଙ୍ଗେ। ଭୋତାତ ବସୁଦେବ ପୁଏ ଆମ୍ଭର ସ୍ୱାମୀ କଲେ ଖେ। କେମନ୍ତେ ବଞ୍ଚିଥିବୁ ଦିନ ଆମ୍ଭର କର୍ମ ବଡ଼ହୀନ। ବେନି ଦୁହିତା ବାକ୍ୟ ଶୁଣି କୋପେ କହଇ ନୃପମଣି। ଯାଦବ ବଂଶେ କୃଷ୍ଣ ରାମ ଇଷତେ କଲେ ଏଡ଼େ କର୍ମ। ଭୂମିରେ ଯଦୁବଂଶ ଥିଲେ ଆମ୍ଭ କୁଶଳ ନାହିଁ ବୋଲେ। ରାମ ଗୋବିନ୍ଦ ଆଜ ମାରି ଏ ଭୂମି ଅଯାଦବ କରି। ତେବେ ଜୀବନ ମୋର ସ୍ଥିର କୋପେ କହଇ ନୃପବର 23 ଅକ୍ଷଣ ସାଙ୍ଗେ। ବଳ ସାଜିଲା ଅତି ବେଗେ ଶବଦେ କମ୍ପେ ମହୀସ୍ଥଳ ବାହାର ହୋଇ ମହୀସ୍ଥଳୀ ବାହାର ହୋଇ ମହାବଳୀ ରଜନୀ ଅଛି ବେନି ଘଡ଼ି। ମଥୁରାପୁରେ ଯାଇ ବେଡ଼ି ରୁଧିଲା ଅଷ୍ଟଦିଗ ପଥ ଅଛିଦ୍ରେ ନଭଏ ମୁକୁତ ମରୁତ। କୃଷ୍ଣ ଦେଖିଲେ ତାର ବଳ ଯେସନ ସମୁଦ୍ର ଉଲ୍ଲଳ ପ୍ରଳୟ କାଳେ ଜଳ ରାଶି ଭୂମି ଗଗନେ ଯେନେ ଗ୍ରାସୀ। ଦେଖି ମଥୁରାପୁର ଜନ ଡାକନ୍ତି ରଖ ଭଗବାନ। ନିଶ୍ଚୟ ଗଲୁ ଆମ୍ଭେ ନାଶ ଛାଡ଼ିଲୁ ଜୀବନର ଆଶ। କାନ୍ଦନ୍ତି ଦୈବ ସୁମରି କେବଲେ ରଖ ନର ହରି। ହେମନ୍ତ ମଥୁରାର ପ୍ରାଣୀ ଦେଖି ଢାଳନ୍ତି ଚକ୍ରପାଣି। ଭୂମିର ବାହାରା ଖଣ୍ଡିବାରେ ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ ଯାଦବ ବଂଶେ ଯାଦବ ହୋଇ। ନାସିବି ଅବନୀର ଭାର ଏଣୁ ସେ ପ୍ରୟୋଜନ ମୋର। ଏ ବଳ ସଂହାର ମୁଁ କରି କିଞ୍ଚିତେ ଭୂମି ଭାର ହରି। ଜରାସନ୍ଧର ସଙ୍ଗେ ରଣ ଦେଖି ଗଗନେ ଦେବଗଣ ଆନନ୍ଦେ ହୋଇବେ ହରଷ। ସଂସାରେ ଦେଖି ମୋର ଯଶ ଭୂମିରେ ଯେତେ ନରପତି ଶୁଣି ପାଇବେ ମନେ ଭ୍ରାନ୍ତି। 23 ଅକ୍ଷଣ ଦଳ ଭାରେ ଧରଣୀ ଟଳମଳ। ରାଜା ଜୀବନ ମାତ୍ର ଥୋଇ ଏ ବଳ ସଂହାରିବି ମୁହିଁ। ମୁଣ୍ଡେ ମୁଣ୍ଡାଇ ଅବହଳେ ଗଳାଇ ଦେବି ଜାନୁ ବଳେ। ଏ ଅପମାନ କ୍ରୋଧ ମାନି ପୁଣି ଆସିବ ବଳ ଘେନି। ହେମନ୍ତ ଅଷ୍ଟାଦଶ ବାର ଏହାର ତୁଲେ ଯୁଦ୍ଧ ମୋର। ଏବନ୍ତେର ବନୀର ଭାର ଥୋକାଏ ହୋଇବ ସଂହାର। ଦୁଷ୍ଟ ଦାନବ ବଳ ନାଶୀ ସାଧବ ଜନକୁ ଆଶ୍ୱାସୀ। ଅଧର୍ମ ନାଶୀ ଧର୍ମ ଥୋଇ ଏଥି ନିମନ୍ତେ ମୋର ଦେଇ। ହେମନ୍ତ ଚିତ୍ତେ ପରିମାଣି ଚାହିଁଲେ ପ୍ରଭୁ ଚକ୍ରବାଣୀ। ଗଗନ ମାର୍ଗେ ବେନି ରଥ କୃଷ୍ଣ ସମୀପେ ଉପଗତ। ଆଦିତ୍ୟ ପ୍ରାୟ ତେଜ ରାଶି ଘେନି ସାରଥିଛନ୍ତି ବସି। ଦେବ ଆୟୁଧ ବାଣ ଦୀକ୍ଷା ଶର କୋଦଣ୍ଡ ଦେବ ରକ୍ଷା। ବିଷ୍ଣୁର ନିଜ ଶସ୍ତ୍ର ମାନ ଦେଖି ସାନନ୍ଦ କୃଷ୍ଣ ମନ। ରାମର ବଦନ ନାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ବୋରାମ ଦେଖ ଜରାସନ୍ଧ ଦୁଷ୍ଟ ସ୍ୱଭାବ ମହାମନ୍ଦ। ଏହାର ବଳ ନାଶ କରି ମଥୁରା ଜନକୁ ଉଦ୍ଧାରି। କେବଳ ଜରା ବଞ୍ଚିଥିବ ଯେତେକ ସୈନ୍ୟ ନାଶ ଯିବ। ଏଠାରେ କରିବା ସଂହାର ଯୁଝିବା ଅଷ୍ଟାଦଶ ବାର। ଏବେ ରଥେ ବିଜେ କର 33 ଅକ୍ଷଣ ମାର। ଏ ଯେ ତୁମ୍ଭର ନିଜ ରଥ ହଳ ମୂଷଳ ନାନା ଅସ୍ତ୍ର। ଜରାସନ୍ଧର ବଳ ଦେଖି ଯାଦବେ ହୋଇବେ ନିରେଖି। ମେଦିନୀ ଭାର ନାଶିବାରେ ଆମ୍ଭର ଜନ୍ମ ମର୍ତ୍ତ୍ୟପୁରେ। ଏତେ ବିଚାରିବେନି ଭାଇ ରଥେ ବସିଲେ ବେଗେ ଯାଇ। ସମର ସଜବୀର ମତେ ବିବିଧ ଶସ୍ତ୍ର ଘେନି ହସ୍ତେ। ଉଗ୍ରସେନର ବଳ ଘେନି ବାହାର ହୋଇ ବାହାରାବେନି। ଶବ୍ଦ ଶଙ୍ଖ ଶବଦ କଲେ ହରି ଶୁଭିଲା 10 ଦିଗ ପୁରୀ। ଦାରୁକ ନନ୍ଦିଘୋଷ ରଥେ ଅଶ୍ୱ ଦଉଡ଼ି ଧରି ହସ୍ତେ ଶୁଣି। ଗୋବିନ୍ଦ ଶଙ୍ଖ ଧ୍ୱନି ଜୟ ଶବଦେ ସୁରମୁନି। ପୁଷ୍ପ ବରଷି ସ୍ତୁତି କରି ରଥେ ଦେଖିଲେ ରାମ ହରି। ଶଙ୍ଖ ଶବଦ ବଳ ଶୁଣି ବଳ 33 ଅକ୍ଷହଣି। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ମୋହି ତଳେ। ଜରାଧାମ ଏକ ରଥେ ଆଭରି ଗୋବିନ୍ଦର ପଥେ। କୃଷ୍ଣଙ୍କୁ ଚାହିଁ ମହାବଳୀ ବୋଲଇ ବାମ ବାହୁ ତୋଳି। ତୁ କୃଷ୍ଣ ପୁରୁଷୋତ୍ତମ ତୁ କାହୁଁ ଜାଣିବୁ ସଂଗ୍ରାମ। ବାଳକ ହୋଇ ରଣ ସଜ ମୁଖେ ନ ପାଉ କିମ୍ପା ଲାଜ। ତୋହର ତୁଲେ ଯୁଦ୍ଧ କଲେ ଲୋକ ହସିବେ ମୋର ଭଲେ। ପଦେ ବନ୍ଧୁ କଲୁ ନାଶ ତୋର ମଉଳା ବୀର କଂସ। ଏଘେନି ବଦନ ନ ଦେଖି ପଳା ତୁ ସଂଗ୍ରାମ ଉପେକ୍ଷି। ହେ ରାମ ତୁଜେ ବଳିୟାର ସଂଗ୍ରାମେ ଇଚ୍ଛା ଦେବେ ତୋର। ହୃଦୟ ସ୍ଥିର କରି ଭଲେ ସଂଗ୍ରାମ କରି ମୋର। ତୁଲେ ମୋହର ବାଣେ ପ୍ରାଣ ଦେଇ ଗଗନ ପତେ ଯାଅ ତୁଇ। କିଏ ବା ମତେ କର ନାଶ ସଂସାରେ ଥିବ ତୋର ଯଶ। ଜରାସନ୍ଧର ବୋଲ ଶୁଣି ଆଗ ହୋଇଲେ ଚକ୍ରପାଣି। କୋମଳ ଗଭୀର ବଚନ ଚାହିଁଲେ ରାଜାର ବଦନ। ଶୁଣି ମଗଧ ମହାପତି କହଇ ଏଥିର ଯୁକତି।
ସୌର୍ଯ୍ୟ ବଳଜାର ଥାଇ ସଂଗ୍ରାମ ମଧ୍ୟ ସେ ଦେଖାଇ ଆତ୍ମପ୍ରଶଂସା ଆଦି ମୁଖେ ଯେ ପ୍ରାଣୀ କହୁଥାନ୍ତି ସୁଖେ ଯଶ ନ ରହେ ତିନି ଲୋକେ ମରଣ ପଡ଼ନ୍ତି ନରକେ ଆପଣା ମରଣ ନ ଜାଣୁ ଆତ୍ମା ବଡ଼ିମା ପରିମାଣୁ ମରଣ କାଳେ ତୋର ବାଣୀ ଆମ୍ବର କନେ ତା ନ ଶୁଣି ଲୋକ କହନ୍ତି ଶୁଣ ରାଏ କୋପେ ବସିଲା ମୋର ଦେହେ ଦନ୍ତେ ଅଧର କାମୁଡ଼ିଲା କୃଷ୍ଣଙ୍କୁ ମାରରେ ବୋଇଲା ତତ୍କ୍ଷଣେ ରଥ ଗଜ ଯୁଥ ରୁଧିଲେ ରାମକୃଷ୍ଣ ପଦ ଜିମୁତେ ପର୍ବତକୁ ଜେନେ ଆଚ୍ଛାଦି ଆଦିତ୍ୟ ଗଗନେ ମଥୁରାପୁର ନର ନାରୀ ଆରୋହୀ ଜଗତ ଅଟାଳି କେ ବୃକ୍ଷେ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥ ଚାହିଁ ସଂଗ୍ରାମେ ନ ଦିଶିଲା ରଥ ପଡ଼ି ପଇଲେ ମୋହବତ କାନ୍ଦନ୍ତି କୃଷ୍ଣ ନାମ ଧରି ତାହା ଜାଣିଲେ ନରହରି ଜରା ସୈନ୍ୟ ମେଘ ପ୍ରାଏ ବାଣ ବରସେ କୃଷ୍ଣ ଦେହେ ତାହା ନ ମାନି ଶିରି ହରି କାମେ ସାରଙ୍ଗ ଧନୁ ଧରି ମୁଷ୍ଟି ବସାଇ ଗୁଣ ପଥେ ଆମଞ୍ଚି ନିଜ ବଳ ହସ୍ତେ ଗୋବିନ୍ଦ କଲେ ଶୁଣ ଘୋଷ ଶବଦ ପୁରେ ଦଶ ଦିତ ସ୍କନ୍ଧରେ ଥିଲା ବେନି ତୁଣ ତହୁଁ ଘେନିଲେ ତ ତୀକ୍ଷ୍ଣ ବାଣ ଗୁଣ ବସାଇ ଦେବରାୟ ଧନୁ ଟାଣିଲେ କନ ଯାଏ ମନ୍ତ୍ର ଉଚ୍ଚାରି କୋଟି କୋଟି ଗୋବିନ୍ଦ କଲେ ସର ବୃଷ୍ଟି ରଥ କୁଞ୍ଜର ଭାଜି ଖର ବାଣେ ଛେଦିଲେ ଚକ୍ରଧର ଅଚଳ ଗତି ପ୍ରାୟ ହୋଇ କୃଷ୍ଣ ରହିଲେ ରଣଭୂଇଁ କୃଷ୍ଣର ବାଣ ନିରନ୍ତର ପଡ଼ିଲା ବାଜା ଗଜ ଶିର ରଥ ପଦାତି ଶିର ଛିଡ଼ି ପଡ଼ିଲେ ରଣଭୂମି ମାଡ଼ି ଧ୍ୱଜ ସାରଥି ତୁଲେ ରଥ ରଣେ ପଡ଼ିଲେ ଯୁଥ ଯୁଥ ପଦାତି ରଣେ ଛନ୍ତି ପଡ଼ି ଭୁଜ ସ୍କନ୍ଧରୁ ଶିର ଛିଡ଼ି ଆନନ୍ଦେ ସୁକମୁନି କହେ ଶୁଣ ପରୀକ୍ଷ ମହାରାୟ ନବ ନରକୁଞ୍ଜର ଶିର ଛିଡ଼ି ରୁଧିରେ ନଦୀ ବେଗେ ବଡ଼ି ସତେ ସହସ୍ର ଧାରା ପୁରୀ ବିଷମ ତରଙ୍ଗ ଲହରୀ ଗଭୀର ଘୋର ନାଦ ପୁଣ ରାଜନ ସାବଧାନେ ଶୁଣ ଭୁଜେ ଦିଶନ୍ତି ସର୍ପମୟେ ଶିର ଦିଶନ୍ତି କୁର୍ମ ପ୍ରାୟ ଗହଳେ ହସ୍ତି ଦେହ ଭାସି ନଦୀର କୁଦ ପ୍ରାୟ ଦିଶି କୁମ୍ଭୀର ପ୍ରାୟ କୋଟି କୋଟି ତୁରଙ୍ଗ ଦେହ ଯାନ୍ତି ଗୋଟି ମାନଙ୍କ ପ୍ରାୟ କରତକ ବାଳ ଫାସଇ ଜେନେ ଦଳ ତରଙ୍ଗ ପ୍ରାୟ ଧନୁର୍ଗୁଣ ଆୟୁଧେ ଜେନେ ବୃକ୍ଷ ତୃଣ ଖଡ଼ଗ ଚର୍ମ ଉର୍ମି ମାଳ ଘୋର ଗଭୀର ଅନ୍ତରାଳ ମଣିଏ ଭେକ ପ୍ରାୟ ଦିଶି ରୁଧିର ଜଳେ ଯାନ୍ତି ଭାସି ବାଲୁକା ପ୍ରାୟ କ୍ଷୁଦ୍ର ମଣି ଶୁଣ ରାଜନ ଶୁଦ୍ଧ ବାଣୀ ରୁଧିର ଜଳେ ନଦୀ ରଣେ ବହିଲେ ଗୋବିନ୍ଦ ଚରଣେ ରହିଲେ ଗୋବିନ୍ଦ ଚରଣେ ଦେଖି ହସନ୍ତି ଦେବତାଏ ସୁର୍ଗେ ଶୁଭିଲା ଜୟ ଜୟ ମୁଷଳ ଖାତେ ହଳଧର ଅନେକ ରଥ କଲେ ଚୂର ଦେଖି ତାହାର ବଳରାଏ ଘୋର ପ୍ରଳୟ ସିନ୍ଧୁ ପ୍ରାୟ କାହାର ବଳେ ତାହା ସାରି ଦୁର୍ଗତ ଦୁସ୍ତର ଜଳଦି ବସୁଦେବର ଘେନି ପୋଏ କିଞ୍ଚିତ ମାତ୍ର କଲେ ଖେ ଜଗତେ ସୁରବୀର ପଣ କିଞ୍ଚିତେ ଶତ୍ରୁ ସଂହରଣ ସ୍ଥିତି ପାଳନ ସଂହରଣ ଏତିନି ଭୁବନ କାରଣ ଲୀଳା ମାତ୍ର କେ କଲେ ହରି ଅନନ୍ତ ନାନା ରୂପ ଧରି ସେ ମାୟାଧରର ଯେ କୃତି ମନୁଷ୍ୟ ଲୋକେ ବିପରୀତ ହେମନ୍ତ ରିପୁ ବଳ ନାସି ରଙ୍ଗ ଧରେ ମନ୍ଦ ହସି କହନ୍ତି ବ୍ୟାସଙ୍କର ଶିଷ୍ୟ ରହିଲା ଜରାସନ୍ଧ ଶେଷ ତେଣେ ଯେଣେ ଚାହିଁ ନୃପମଣି ଦେଖଇ ରୁଧିର ତରଙ୍ଗିଣୀ ଭକତ ସିନ୍ଧୁ ଦଶ ଦିଗ ଦେଖଇ କେହି ନାହିଁ ପାଶ ରାମ ଗୋବିନ୍ଦ ବେନି ରଥେ ସାରଙ୍ଗ ଧନୁ ଜଳ ହସ୍ତେ ଜେସନ ନଟବର ଦୁଇ ସଂଗ୍ରାମେ ମଧ୍ୟ ବେନି ଭାଇ ଦୁର୍ଜୟ ବଳ କରି ନାଶ ରଙ୍ଗ ଧରେ ମନ୍ଦହାସ ସଂଗ୍ରାମ ମଧ୍ୟ ନରପତି ଜେସନ ଯୁଥ ଭ୍ରଷ୍ଟ ହସ୍ତି ଦେଖି ଧାଇଁଲେ ହଳଧର ମୁଷଳ ରଥ କଲେ ଚୂର କେଶ ଧୋଇଲେ ବାମ ହସ୍ତେ କୂପେ ଚାହିଁଲେ ଭୂମି ଗତେ ସିଂହକୁ ସିଂହ ପ୍ରାୟ ମାଡ଼ି ଜରା ଛାଡ଼ଇ ଘୋର ରଡ଼ି ଦେଖି ତାହାର କର୍ମଫଳ ହେଳେ ନାସିଲେ ସର୍ବବଳ ବେଗେ ବରୁଣ ପ୍ରାୟ ଘେନି ବନ୍ଧନ କଲେ ହଳ ପାଣି ଦେଖି ଧାଇଁଲେ ଦେବ ହରି ତାର ବନ୍ଧନ ଦେଲେ ଫାଡ଼ି କହନ୍ତି ଶୁଣ ଦେବରାଜ ଏହାର ଅଛି ବଡ଼ କାର୍ଯ୍ୟ ଏମନ୍ତ କହି ସୁଖ ବଳେ ଗୋଳାଇ ଦେଲେ ଜାନୁ ତଳେ ଜୀବନ ଘେନି ବଳାଇଲା ଡରେ ଅନେକ ଦୂର ଗଲା ସେ ଯେ ବୀରର ମଧ୍ୟ ଶ୍ରେଷ୍ଠ କର୍ମେ ପାଇଲା ବଡ଼ କଷ୍ଟ ପଥେ ବସିଲା ଲଜ୍ଜା ପାଇ ଭାଳଇ ଚଉଦିଗ ଯାଇ ଏ ଭୂମି ଭୋଗ ସର୍ବଫଳେ
ଭୁଞ୍ଜଇବେନି ଭୁଜ ବଳେ ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ ଈଶ୍ୱର ତମୁ ତପ ବର ପାଇ ଯଦୁଙ୍କୁ ସଂହାରିବି ମୁହିଁ ରାମ ଗୋବିନ୍ଦ ମୋ ବୈରୀ ନିଶ୍ଚୟ ମାରିବି ତପ କରି ଏମନ୍ତ ବିଚାରିଲା ମନେ ଆସି ମିଳିଲେ ବନ୍ଧୁ ଜନେ କହନ୍ତି ରାଜା ମୁଖ ଚାହିଁବି ମନ କୁହ କାହିଁ ପାଇଁ ଅର୍ଜିତ କର୍ମ କର ମୋର ଫଳ ହରଣେ ହାରିଲୁ ଏକ ବେଳ ଯଦୁଙ୍କ ହସ୍ତେ ପରାଭବ ଏକଥା ସଞ୍ଚିଲା ଦୈବ କ୍ଷତ୍ରିୟ ଧର୍ମ ମହି ତଳେ ଜୟ ଅଜୟ ଯୁଦ୍ଧ କାଳେ ଏମନ୍ତ ଚିତ୍ତବୋଧ କରି ରଥେ ତୋଳିଲେ ହସ୍ତ ଧରି ପଛେ ଗୋଡ଼ାନ୍ତି ବନ୍ଧୁ ଜନେ ଜରା ଚାଲିଲା ଦୁଃଖ ମନେ ଲାଜେ ନ ଚାହିଁ ଦଶ ଦିଶେ ରାତ୍ର ମିଳିଲା ନିଜ ଦେଶେ ଏବେ ଶୁଣ ନୃପମଣି ସଂଗ୍ରାମେ କୃଷ୍ଣ ଫଳ ପାଣି ଦେଖନ୍ତେ ମଦନ ଗୋପାଳ ନମସ୍ତେ ନମସ୍ତେ କୃଷ୍ଣ ତେଜ ବଳ କ୍ଷତ ନହିଲା ତାଙ୍କ ଦେହ ସମରେ ରିପୁ ବାଣ ପ୍ରାୟ ରିପୁ ସଂହାରି ସୈନ୍ୟ ତାରି ବିଜୟ କଲେ ନର ହରି ଦେବେ କରନ୍ତି ଜୟ ଧ୍ୱନି ସ୍ତୁତି କରନ୍ତି ସୁର ମୁନି ପୁଷ୍ପ ବରସି ଜଳ ସଙ୍ଗେ ନାଚନ୍ତି ସୁର ନାରୀ ରଙ୍ଗେ ମଥୁରାପୁରେ ନର ନାରୀ ମିଳିଲେ ଅର୍ଘ୍ୟ ଧରି କାନ୍ଦନ୍ତି ରାମକୃଷ୍ଣ ଶ୍ରୀ ବିଜୟ ଗୋବିନ୍ଦ ଦେରି ସୁତ ମାଗଧା ସ୍ତୁତି ଭଣୀ ବିଜେ ଗୋବିନ୍ଦ ହଳ ପାଣି ଶଙ୍ଖ ଦୁନ୍ଦୁବି ବାଦ୍ୟ ଘୋଷ ଗୋବିନ୍ଦ ମଥୁରା ପ୍ରବେଶ ଚନ୍ଦନ ଛଡ଼ା ମାର୍ଗେ ଦେଇ ଉପରେ ତୋରଣା ଲମ୍ବାଇ ତଦି ଅକ୍ଷତ ପୂର୍ଣ୍ଣ କୁମ୍ଭ ମିଳ କରନ୍ତି ମଙ୍ଗଳ ଆରମ୍ଭ ଦୁର୍ବା କୁସୁମ ଘେନି ନାରୀ ଚାଲନ୍ତି ପଛେ ସ୍ତୁତି କରି ରାମ ଗୋବିନ୍ଦ ବେନି ଭାଇ ହରସେ ନୟନ ନାଇଁ ମିଳିଲେ ଆପଣା ଭୁବନେ ସକଳ ସୈନ୍ୟ ଉଗ୍ର ସନେ ଯୁଦ୍ଧ ଜିଣିଲା ଧନ ଆଣି କହନ୍ତି ପ୍ରଭୁ ଚକ୍ରପାଣି ରାଜନ ଜିଣିଲୁ ସମର ସେ ଧନ ଭଣ୍ଡାରେ ତୋହର ଉଗ୍ରସନକୁ ଧନ ଦେଇ ପୁରେ ମିଳିଲେ କୃଷ୍ଣ ଯାଏ କହନ୍ତି ବ୍ୟାସଙ୍କ ତନ ଏ ଶୁଣ ସୁମନ ପୁର ରାଏ ଶପଥ 10-12 ଆଣି ବଳ 23 ଅକ୍ଷଣି ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା ମାଗ ଜିଣି ନ ପାରିଲା ବିଷ୍ଣୁର ତେଜ ଦୁର୍ବଳ ଯୁଦ୍ଧେ ଜିଣନ୍ତି ସର୍ବକାଳ ଅଭେଦ ତାହାର ଶରୀର ଏବେ ତୁ ଶୁଣ ନୃପବର ଜରାସନ୍ଧର ଯେତେ କୃତ୍ୟ ତତେ କହିଲି ଭାଗବତ ଶପଥ 10-12 ହାରି ପୁଣି ସାଜିଲା ଦଣ୍ଡଧାରୀ ବ୍ରହ୍ମାନନ୍ଦନ ତାହା ଶୁଣି ଭାଳନ୍ତି ମନେ ପରିମାଣି କାଳ ଯବନ ବୀର ଥିଲେ ଯଦୁ କୁଶଳ ନାହିଁ ଭଲେ ଆଜ କରିବି ଦେବ କାର୍ଯ୍ୟ ଗଞ୍ଜିବି ଦାନବର ଗର୍ବ ଏତେ ବିଚାରି ଶୂନ୍ୟ ବାଟେ ମିଳିଲେ ଯମୁନା ନିକଟେ ଦେଖି ସାନନ୍ଦ ନୃପବର ପୂଜିଲା ମୁନିଙ୍କ ପୟର କର ଯୁଗଳ ଦେଇ ଶିରେ ନମିଲା ନାରଦ ପୟରେ କାଳ ଯବନ ମୁଖ ଚାହିଁ ମୁନି କହନ୍ତି ଖେଦ କହି ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ ଜରାସନ୍ଧର ଯେତେ ବଳ ମାଇଲେ 7-10 ବେଳ ତାହାଙ୍କ ସଙ୍ଗେ ଯୁଦ୍ଧ କରି 3 ଭୁବନେ ନାହିଁ ସରି ତୁଜେ ବୋଲାଉ ବଳିହାର ଯଦୁଙ୍କ ସଙ୍ଗେ ଯୁଦ୍ଧ କର ରାଜା ହିଁ ସାଜି ଅଛି ଯୁଦ୍ଧ ପାରିଲେ ଯା ସାଜଇ ମଧ୍ୟ ଆସ ମୋହର ସଙ୍ଗେ ତୁଇ କୃଷ୍ଣଙ୍କୁ ଭେଟାଇବି ନେଇ କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ କାଳ ଯବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହ ଯବନ ବଳ 3 କୋଟି ସାଜିଲା ବନଗିରି ଘୋଟି ରଜନୀ ଅନ୍ତେ ମଧ୍ୟ ପୁରୀ ରୁଧିଲା 3 ପୁର କରି ଯବନ ବଳ ଦେଖ ହରି କହନ୍ତି ରାମ କର ଧରି ଦେଖି ଯାଦବ ବଳ କଷ୍ଟ ଦୈବ କଲାଣି ହଟ ମାଗଧ ଆସୁଅଛି ଯେବେ ଏବେ ଦାନବ ନାଶ ଯିବେ ଏହାର ସଙ୍ଗେ ଯୁଦ୍ଧ କରି ରହିବା ସମର ଆବରି ଏମନ୍ତ ମାଗଧ ଆସିବେ ଯଦୁଙ୍କ ପ୍ରାଣ ସଂହାରିବେ ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ ନିର୍ଜନେ ଦୁର୍ଗ କଭିଆଇ ଧନ କୁଟୁମ୍ବ ତହିଁ ଥାଇ ନିଶ୍ଚୟ କରିବା ରଣଭଙ୍ଗ ଏମନ୍ତେ କହି ଶ୍ରୀରଙ୍ଗ ଜଳଦି କୂଳେ କୃଷ୍ଣ ଯାଇ କହନ୍ତି ବରୁଣକୁ ଚାହିଁ ତୁଇ ଆମ୍ବକୁ ଦିଅ ସ୍ଥାନ ମୁଁ ଏଥେ କରିବି ବିଶ୍ରାମ ଶୁଣି ଗୋବିନ୍ଦଙ୍କର ବଚନ ଛାଡ଼ିଲା 12 ଯୋଜନ ଗୋବିନ୍ଦ ବିଶ୍ୱକର୍ମା ରାଇ କର କହନ୍ତି ତାର ମୁଖ ଚାହିଁ ଦ୍ୱାରକ ନାମେ ପୁର କର ଦେବଦାନବେ ଅଗଚର ମଥୁରା ପୁର ପ୍ରାୟ କର ଯାହାର ଯେମନ୍ତ ମନ୍ଦିର ଗୋବିନ୍ଦ ଆଜ୍ଞା ପରିମାଣେ ନିର୍ମାଣ କଲା ତତକ୍ଷଣେ ଦେବତା ଗୋବିନ୍ଦ ସଦନ ଦେଖିଲେ ମୋହେ ପ୍ରାଣୀ ମନ ଅତି ସୁସଞ୍ଚ ଉଚ୍ଚ ସାର ମେଢ଼ ଟାଳି ପୁରଦ୍ୱାର ହେମରକତ ଶୋଭା ହୋଇ ନାନା ଭୁବନ ପ୍ରକାଶ ହୋଇ ମହାମର୍କତ ବଦ ରାଗ ନୀଳ ଲୋହିତ ସ୍ମିତ ରଙ୍ଗ
ବ୍ରାହ୍ମଣ ଆଦି ଚାରି ବନ ଯେ ଯାହା ବାସ ଭିନ୍ନ ଭିନ୍ନ ସୁଧର୍ମା ସଭା ପାରିଜାତ ଆଣି ସ୍ଥାପିଲା ସଚିନାଥ ଯହିଁ ବସିଲା ମର୍ତ୍ତ୍ୟଜନ ଦିଶନ୍ତି ଦେବତା ସମାନ ବରୁଣ ଅଶ୍ୱ କନ ମନ ପବନ ସମାନ ହେମନ୍ତ ସ୍ୱାଣୀ ଦେଲା ଗୋବିନ୍ଦ ଚରଣେ ପୂଜିଲା ବାସବ ଆଦି ଦିଗପତି ନିଯୋଗ ପୂଜିଲା ଶ୍ରୀପତି ଗୋବିନ୍ଦ ନିଜେ ନିଜ ମାୟା କରି ରାତ୍ରେ ମଥୁରା ପୁର ସିରି ଦ୍ୱାରକା ପୁର ମଧ୍ୟରେ ଥୋଇ ମିଳିଲେ ରାମ ପାଶେ ଯାଇ ରଜନୀ ହୋଇଲା ପ୍ରଭାତ ବାହାର ହେଲେ ଗୋପୀନାଥ କମଳ ମାଳା କଣ୍ଠେ ଶୋଇ ଭୁଜ ଯୁଗଳ ଶସ୍ତ୍ର ନାହିଁ ସହରେ ପାଦେ ଦେଇ ଚିତ ଭଜଇ କହଇ ଜଗନ୍ନାଥ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଏ 82 ଦଶମ ସ୍କନ୍ଧେ ଜରାସନ୍ଧ ଯୁଦ୍ଧେ କାଳ ଯବନ ଗବନେ ଦ୍ୱାରକା ସର୍ଜନେ ନାମ 450 ଶତଧ୍ୟାୟ।